ଆଜ୍ଞା ତ ଦିଦି ଆଜ୍ଞା ସେ ମଙ୍ଗଳ ଭଗବାନ ପୁରିଆ ବୁଢା ଆମର ସର୍ବ ଭକ୍ତ ସମାଜ ମଙ୍ଗଳ କରୁନ୍ ଆମର ଆଗକୁ ମଧ୍ୟ ଦୀର୍ଘାୟ କରିଥାନ୍ତୁ ଯେ ସେ ଆଜ୍ଞା ସେ ବାବାଙ୍କର ସେ ବୁଢା ସେବା କରୁ ଆମେ ନେଇଦେବା ବୁଢା ବାବା ଏବଂ ବିଶ୍ୱକର୍ମା ବାବା ବୋଲୁଛୁ ବାବା ଯେନ୍ତା ବୁଢା ସେବା ଯାଇଛୁ କି ଚାରି ମାସ ପାଞ୍ଚ ବିଶ୍ୱକର୍ମା ତାହାକେ ବୋଲେ ବାବା ବୋଲୁଛୁ ବୁଢା ନା ବୋଲତେ ବୁଢା ଯେନ୍ତା ବାବା ସେଟା ଭାଙ୍ଗ ଫୁକା ଫୁକା ଖାଇ ଦଉଛୁ not
ଆଦରରେ ନଟ ନା ତୁ ନାଗର ଗାଈ ଧାଉ ଅଛି, ଷଣ୍ଢ ଗୋଡା ହଉଛି, ଗାଈକୁ ନ ଦେଖେ ଷଣ୍ଢ ପିଲା ପାଉଛି, ଏଟା ପୁରାଣ କଥା ହେବି ପଚାରୁଛି। ଆଉ ଘିଅ ନୁହ ତ ପଚାରି ଖାଲି ରାତେ ନାଚି କେତେ you
ଖାଇ ଆସିଲେ।